ନମସ୍କାର, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ମୁଁ ସୌମ୍ୟ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ସୋ ରିକ୍ୱେଷ୍ଟ, କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। Let's start the video, enjoy. 29 June 2022କୁ ପୃଥିବୀର ସବୁଠାରୁ ଛୋଟ ଦିନ ବୋଲି ରେକର୍ଡ଼ କରାଯାଇଥିଲା। ଏହି ଦିନ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ 1.59 ମିଲିୟନ୍ ସେକେଣ୍ଡ ପୂର୍ବରୁ ହିଁ ନିଜର ରୋଟେସନ୍ କମ୍ପ୍ଲିଟ୍ କରିଥିଲା। କିଛି ସାଇଣ୍ଟିଷ୍ଟ ମାନେ ମଧ୍ୟ ନୋଟିସ୍ କରିଛନ୍ତି କି ଦିନକୁ ଦିନ ପୃଥିବୀର ଘୁରିବା ବେଗ ବଢ଼ି ବଢ଼ି ଚାଲିଛି। ତାହେଲେ ଏହା ଆମ ଉପରେ କ'ଣ ପ୍ରଭାବ ପକାଇବ? ଯଦି ଗୋଟେ ଦିନରେ କିଛି ମିଲି ସେକେଣ୍ଡ କମ୍ ବି ହେଇଯାଉଛି, ତାହେଲେ କ'ଣ ହେବ? ଏହି ମିଲି ସେକେଣ୍ଡକୁ ଏମିତିରେ ବି ଆମେ କାଉଣ୍ଟ ବି କରୁନା, କିନ୍ତୁ ଫେସବୁକ୍ ଭଳି ବଡ଼ ବଡ଼ କମ୍ପାନୀ ମାନେ ଏ କଥା ପାଇଁ ଅନେକ ଭୟଭୀତ ହେଇ ଅଛନ୍ତି। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ରହିଛି ଏହାର ରହସ୍ୟ। ପୁରା ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଜିକୁ ଠିକ୍ 1.4 ବିଲିୟନ୍ ବର୍ଷ ପୂର୍ବେ ପୃଥିବୀରେ ଗୋଟେ ଦିନ ପାଖାପାଖି 18 ଘଣ୍ଟା ଭଳି ହେଉଥିଲା, ଯେତେବେଳେ କି ପୃଥିବୀରେ ଡାଇନାସର ମାନେ ରହୁଥିଲେ। କିନ୍ତୁ ଆଜି ଗୋଟେ ଦିନରେ ପାଖାପାଖି 24 ଘଣ୍ଟା ହେଉଛି। ମୁଁ ପାଖାପାଖି ଏଥିପାଇଁ କହିଲି କାହିଁକିନା ଇଏ ପୁରା 24 ଘଣ୍ଟା ନୁହେଁ, 23 ଘଣ୍ଟା 56 ମିନିଟ୍ ଆଉ 4 ସେକେଣ୍ଡ ହେଉଛି। କିନ୍ତୁ ଯେମିତି କୌଣସି ମ୍ୟାଥମେଟିକାଲି ଏରର୍ ନ ହେବ, ସେଥିପାଇଁ ତାକୁ ରାଉଣ୍ଡ ଅପ୍ କରିକି 24 ଘଣ୍ଟା ବୋଲି କୁହାଯାଏ। ମୁଁ ଆପଣଙ୍କୁ ଏବେ ଯେଉଁ ଏକ୍ଜାମ୍ପଲ୍ ଦେଲି କି ପ୍ରଥମେ ଏହା 18 ଘଣ୍ଟା ଥିଲା ଏବଂ ଧୀରେ ଧୀରେ 24 ଘଣ୍ଟା ହେଇଯାଉଛି, ଏଥିରୁ ତ ଏହା ଜଣାପଡ଼ୁଛି କି ପୃଥିବୀ ଧୀରେ ଧୀରେ ଧୀମା ବୁଲୁଛି। କିନ୍ତୁ ଭିଡ଼ିଓ ଆରମ୍ଭରୁ ତ ଆମେ କଥା ହେଇଥିଲେ କି ପୃଥିବୀ ଧୀରେ ଧୀରେ ଫାଷ୍ଟ ହେଇଯାଉଛି। ଯଦି ଆମେ କିଛି ବର୍ଷର ରେକର୍ଡ଼ ଦେଖିବା, ତାହେଲେ ଆମେ ଜାଣିପାରିବା କି ପୃଥିବୀ ଆଗ ଅପେକ୍ଷା ବହୁତ ଧୀମା ବୁଲୁଛି, ଯାହାଫଳରେ କି ଆମର ଦିନ ଦିନକୁ ଦିନ ଲମ୍ବା ହେବାରେ ଲାଗିଛି। ତାହେଲେ ପୃଥିବୀ ଏବେ ଧୀରେ ଧୀରେ ଫାଷ୍ଟ କ'ଣ ପାଇଁ ହେଇଯାଉଛି? ଏ କଥା ଜାଣିବା ପାଇଁ ପ୍ରଥମେ ଆମକୁ ଏକଥା ଜାଣିବା ପାଇଁ ପଡ଼ିବ କି ପୃଥିବୀ ଧୀମା କ'ଣ ପାଇଁ ହେଇଯାଇଥିଲା, ମାନେ 18 ଘଣ୍ଟାରୁ 24 ଘଣ୍ଟା କେମିତି ହେଇଯାଇଥିଲା। ଏଥିପାଇଁ ସବୁଠାରୁ ଦାୟୀ ହେଉଛି ଆମର ମୁନ୍ ବା ଚନ୍ଦ୍ର। ଚନ୍ଦ୍ର ପୃଥିବୀଠାରୁ ପ୍ରତିବର୍ଷ 3.78 ସେଣ୍ଟିମିଟର ଦୂରେଇ ଯାଉଛି। ଆଉ ଏସବୁ ଆଜିକାଲିଠାରୁ ହେଉନି, ମିଲିୟନ ମିଲିୟନ ବର୍ଷ ପୂର୍ବରୁ ଚନ୍ଦ୍ର ପୃଥିବୀଠାରୁ ଧୀରେ ଧୀରେ ଦୂରେଇ ଯାଉଛି। ଏକଥା ଆମେ ସମସ୍ତେ ଜାଣିଛେ କି ଚନ୍ଦ୍ରର ଗ୍ରାଭିଟେସନାଲ୍ ଫୋର୍ସ ବା ଗୁରୁତ୍ୱାକର୍ଷଣ ଶକ୍ତି ପୃଥିବୀ ଉପରେ କ'ଣ ପ୍ରଭାବ ପକାଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଉଚ୍ଚା ଜୁଆରକୁ ଦେଖିବା, ଉଚ୍ଚା ଜୁଆର ଏବଂ ଚନ୍ଦ୍ରର ଗ୍ରାଭିଟେସନାଲ୍ ଫୋର୍ସ ପରସ୍ପର ପ୍ରତି ପରିପୂରକ ହୋଇଥାଏ। ପୂର୍ଣ୍ଣିମା ଦିନ ବଡ଼ ବଡ଼ ଜୁଆର ଦେଖିବାକୁ ମିଳିଥାଏ ଏବଂ ଚନ୍ଦ୍ରର ଅନୁପସ୍ଥିତିରେ ଛୋଟ ଛୋଟ ଜୁଆର। ଯେତେବେଳେ ଚନ୍ଦ୍ର ପୃଥିବୀର ପାଖରେ ଥିଲା, ତା'ର ଗୁରୁତ୍ୱାକର୍ଷଣ ଶକ୍ତି ପୃଥିବୀ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଉଥିଲା। ଏବେ ଯେତେବେଳେ ଧୀରେ ଧୀରେ ଦୂରକୁ ଯାଉଛି, ପୃଥିବୀ ଉପରେ ତା'ର ଗୁରୁତ୍ୱାକର୍ଷଣ ଶକ୍ତି କମ୍ ହେବାରେ ଲାଗିଛି, ଯାହାଫଳରେ ପୃଥିବୀ ଆଗ ଅପେକ୍ଷା ଧୀମା ହୋଇଯାଇଛି। ତାହେଲେ ଆମେ ଏକଥା ନିଶ୍ଚିତ ଭାବରେ ଜାଣିଲେ କି ଯେତେବେଳେ ଚନ୍ଦ୍ର ପୃଥିବୀର ପାଖରେ ଥିଲା, ତା'ର ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ବହୁତ ଜୋରରେ ବୁଲୁଥିଲା। ଅର୍ଥାତ୍ ପୃଥିବୀରେ ଗୋଟେ ଦିନ ମାତ୍ର 18 ଘଣ୍ଟା ହେଉଥିଲା, ମାନେ ପୃଥିବୀ ନିଜର ଗୋଟିଏ ଆବର୍ତ୍ତନ ସୂର୍ଯ୍ୟଙ୍କ ଚାରିପଟେ ନେବା ପାଇଁ 18 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଗବାରେ ଲାଗିଲା, ତା'ର ଗୁରୁତ୍ୱାକର୍ଷଣ ଶକ୍ତି ପୃଥିବୀ ଉପରେ କମିବାରେ ଲାଗିଲା ଏବଂ ଧୀରେ ଧୀରେ ପୃଥିବୀ ଧୀମା ହେବାରେ ଲାଗିଲା। ତେବେ ପୃଥିବୀ ପୁଣି କ'ଣ ପାଇଁ ଜୋରରେ ବୁଲୁଛି? କ'ଣ ଚନ୍ଦ୍ର ପୁଣି ପୃଥିବୀର ପାଖକୁ ଆସିବାରେ ଲାଗିଲାଣି? କିଛି ବୈଜ୍ଞାନିକମାନେ ଏକଥା ମଧ୍ୟ କହିଲେ କି ଚନ୍ଦ୍ରର ଗୁରୁତ୍ୱାକର୍ଷଣ ଶକ୍ତି କୌଣସି ନା କୌଣସି ଉପାୟରେ ପୃଥିବୀ ଉପରେ ପୁଣି ପ୍ରଭାବ ପକାଉଛି। କିନ୍ତୁ ରିସର୍ଚ୍ଚରୁ ଜଣାପଡ଼ିଲା କି ଏମିତି କିଛି ବି ନୁହେଁ। ବୈଜ୍ଞାନିକମାନେ କିଛି ବର୍ଷ ପୂର୍ବର ଡାଟା ଚେକ୍ କଲା ପରେ ଜାଣିଲେ କି ଚନ୍ଦ୍ର ତ ଏବେ ବି ପୃଥିବୀଠାରୁ ଦୂରକୁ ଯାଉଛି। ବିଗତ 3-4 ବର୍ଷ ହେଲାଣି ଏହି କଥା ରିସର୍ଚ୍ଚରୁ ଜଣାପଡ଼ିଛି କି ଜୁନ୍ ଆଉ ଜୁଲାଇ ମାସ ମଧ୍ୟରେ ଯେକୌଣସି ଗୋଟେ ଦିନକୁ ପୃଥିବୀର ସବୁଠାରୁ ଛୋଟ ଦିନ ବୋଲି କାଉଣ୍ଟ କରାଯାଉଛି। ଏହି ଦିନରେ ପୃଥିବୀ ନିଜର ରୋଟେସନ୍ 1.4 ମିଲି ସେକେଣ୍ଡ ପୂର୍ବରୁ ହିଁ ଶେଷ କରିଦେଉଛି। ଆଷ୍ଟ୍ରୋନୋମରମାନଙ୍କର କହିବା କଥା କି ଚନ୍ଦ୍ର ଆଉ ପୃଥିବୀର ବାହାର ଜିନିଷର କୌଣସି ହାତ ନାହିଁ। ଏହାର ସିମ୍ପଲ୍ ମାନେ ହେଉଛି, ଯଦି ବାହାରେ କିଛି ଗଡ଼ବଡ଼ ନାହିଁ, ତାହେଲେ ପୃଥିବୀର ଭିତରେ ହିଁ କିଛି ଗଡ଼ବଡ଼ ଚାଲିଛି, ଯାହାଦ୍ୱାରା ଦିନ ଛୋଟ ହେବାରେ ଲାଗିଛି। ଯେତେବେଳେ ଏହି ଭାଇରାଲ୍ ନ୍ୟୁଜ୍ଟି ଜିଓଲୋଜିଷ୍ଟମାନଙ୍କ କାନରେ ପଡ଼ିଲା, ସେମାନେ ପୃଥିବୀର ଭିତରେ କ'ଣ ଗଡ଼ବଡ଼ ଚାଲିଛି ତାହା ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ ଚିନ୍ତା କଲେ ଏବଂ ବହୁତ ଜିଓଲୋଜିଷ୍ଟ ମାନେ ଏକ୍ସପେରିମେଣ୍ଟ କଲା ପରେ ଜାଣିଲେ କି ପୃଥିବୀର କୋର୍ ଅନବାଲାନ୍ସ ଅଛି, ଯାହାଦ୍ୱାରା କି ଅନେକ ସମୟରେ ପୃଥିବୀ ଭିତରେ ହଲଚଲ ଲାଗି ରହିଛି, ଯେମିତିକି ଟେକ୍ଟୋନିକ୍ ପ୍ଲେଟ୍ର ହଲିବା, ଭୂମିକମ୍ପ ହେବା, ଭୂସ୍ଖଳନ ହେବା, ଏସବୁ ପୃଥିବୀର କୌଣସି ନା କୌଣସି କୋଣରେ ସବୁଦିନ ଲାଗି ରହିଛି। ସେମାନଙ୍କର କହିବା କଥା କି ଏହି କାରଣ ପାଇଁ ପୃଥିବୀ ଜୋରରେ ଘୂରିବାରେ ଲାଗିଲାଣି ଏବଂ କିଛି ବର୍ଷ ତୁଳନାରେ ପୃଥିବୀ ଧୀରେ ଧୀରେ ଜୋରେ ଜୋରେ ଘୂରିବାରେ ଲାଗିଲାଣି। ଯଦି ଗୋଟେ ଦିନରେ 3-4 ସେକେଣ୍ଡ କମ୍ ବି ହେଇଯାଉଛି, ତାହେଲେ କ'ଣ ପ୍ରଭାବ ପଡ଼ିବ? ଯଦି ଆପଣ ଏଇ କଥା ଭାବୁଛନ୍ତି, ତାହେଲେ ମନେ ରଖନ୍ତୁ, ଗୁଗୁଲ୍ ଏବଂ ଫେସବୁକ୍ ଭଳି କମ୍ପାନୀ ମଧ୍ୟ ଏଇ କଥା ପାଇଁ ଭୟଭୀତ ହୋଇଅଛି। କାହିଁକି ନା ଆଜି ଆମେ ସମସ୍ତେ ଇଣ୍ଟରନେଟ୍ର ଆଡ଼ିକ୍ଟେଡ଼ ହୋଇସାରିଛେ, ଯାହା ବିନା ଆମେ ଗୋଟିଏ ମିନିଟ୍ ମଧ୍ୟ ବଞ୍ଚିବା କଷ୍ଟକର। ମୁଁ ଏକଥା କହୁନି ଯେ ଇଣ୍ଟରନେଟ୍ ପୁରା ଖରାପ। ଆମେ ଇଣ୍ଟରନେଟ୍ ଦ୍ୱାରା ଅନେକ ଲୋକଙ୍କ ଜୀବନ ରକ୍ଷା କରିପାରୁଛେ ଏବଂ ଏମିତି କିଛି ଇନଫର୍ମେସନ୍ ଆମେ ଇଣ୍ଟରନେଟ୍ ଦ୍ୱାରା ପାଉଛେ, ଯେଉଁଟାକି ଇଣ୍ଟରନେଟ୍ ବିନା ଅସମ୍ଭବ। କିନ୍ତୁ ଏହିସବୁ ଜିନିଷ ଟାଇମ୍ ଅନୁସାରେ ଆକ୍ୟୁରେଟ୍ ହୋଇଥାଏ। ୟା ଭିତରେ 1-2 ସେକେଣ୍ଡର ଏପଟ ସେପଟ ମଧ୍ୟ ପୁରା ସିଷ୍ଟମକୁ କରପ୍ଟ କରିପାରେ। ଏମିତିରେ ଯଦି ପୃଥିବୀ ଜୋରେ ଜୋରେ ଘୁରୁଛି, ତାହେଲେ 1-2 ସେକେଣ୍ଡର କମ୍ପ୍ଲିକେସନ୍ ମଧ୍ୟ ଗୁଗଲ୍, ଫେସବୁକ୍ ଭଳି ବଡ଼ ବଡ଼ କମ୍ପାନୀର ଡାଟା ଷ୍ଟୋରେଜ୍ ହାଉସ୍ ଉପରେ ଅନେକ ପ୍ରଭାବ ପକାଉଛି ଏବଂ ସେଇ ଡାଟା ଷ୍ଟୋରେଜ୍ରେ ଅନେକ ଗଡ଼ବଡ଼ ହେବାର ଚାନ୍ସେସ୍ ଅଛି। ଆପଣମାନେ ଏକଥା ତ ଭଲ ଭାବରେ ଜାଣିଥିବେ କି ଆମକୁ ଇଣ୍ଟରନେଟ୍ ଅନେକ ପ୍ରକାର ସୋର୍ସରୁ ମିଳେ, ଯେଉଁଥିରୁ ଗୋଟେ ସୋର୍ସ ହେଉଛି ସ୍ୟାଟେଲାଇଟ୍। ଯଦି ଆମକୁ କଲ୍ ବି କରିବାକୁ ପଡ଼େ, ଆମକୁ ସ୍ୟାଟେଲାଇଟ୍ ଉପରେ ଡିପେଣ୍ଡ କରିବାକୁ ନିଶ୍ଚିତ ଭାବରେ ପଡ଼େ। କିନ୍ତୁ ଏ ସ୍ୟାଟେଲାଇଟ୍ ସବୁ ପୃଥିବୀର ରୋଟେସନ୍ ସ୍ପିଡ୍ ସାଙ୍ଗରେ ମ୍ୟାଚ୍ କରାଯାଇଥାଏ। ଯଦି 1-2 ସେକେଣ୍ଡର କମ୍ପ୍ଲିକେସନ୍ ମଧ୍ୟ ଆସୁଛି, ତାହେଲେ ହୋଲ୍ ୱାର୍ଲଡ଼ରେ ଇଣ୍ଟରନେଟ୍ କନେକ୍ସନ୍ ବ୍ଲକେଜ୍ ହୋଇଯାଇପାରେ, ଯାହାଫଳରେ କି 90% ଦୁନିଆ ପରସ୍ପର ଠାରୁ ଅଲଗା ହେଇଯିବ ଏବଂ ହେଇପାରେ ଆମକୁ ଏସବୁ ବିନା କେତେ ଦିନ ଯେ ବଞ୍ଚିବାକୁ ହେବ, ତାହାର କେହି ହିସାବ କରିପାରିବେ ନାହିଁ। ଏଇଥିରୁ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ଫେସବୁକ୍, ଗୁଗୁଲ୍ ଭଳି କମ୍ପାନୀ କ'ଣ ପାଇଁ ଏତେ ଡରିକି ଅଛନ୍ତି। ହେଇପାରେ ଏସବୁ ହେଇନପାରେ। ଯଦି କମ୍ପ୍ୟୁଟର 1-2 ସେକେଣ୍ଡର କମ୍ପ୍ଲିକେସନ୍କୁ କ୍ୟାଚ୍ କରିଦେବ, ଆମକୁ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ବି ନ ପଡ଼ିପାରେ। ସୋ ଏସବୁ ତ ଆଗକୁ ଆସୁଥିବା ସମୟ କହିବ। ତେବେ ଆପଣଙ୍କର ଏ ଭିଡ଼ିଓକୁ ନେଇ କ'ଣ କହିବାର ଅଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। Thank you.